ସ୍ଥାୟୀ ମେଡିକାଲ କ୍ୟାମ୍ପର ବିସ୍ତୃତ ଖର୍ଚ୍ଚ ମାଗି ଅଡୁଆରେ ସରକାର। ଗତକାଲି ପଞ୍ଚାୟତରାଜ ବିଭାଗ ପକ୍ଷରୁ ମେ 31 ସୁଦ୍ଧା ଟିଏମ୍ସି ସେଣ୍ଟରରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାର ହିସାବ ମଗା ଯାଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଯେ ରାଜ୍ୟରେ ଅଦ୍ୟାବଧି 16,831ଟି ଅସ୍ଥାୟୀ କେନ୍ଦ୍ର ନିର୍ମାଣ କରାଯାଇଛି। ଏହି କ୍ୟାମ୍ପ ଗୁଡ଼ିକ ପାଇଁ ବର୍ତ୍ତମାନ ସୁଦ୍ଧା 48 କୋଟି ଟଙ୍କା ଦେଇଛନ୍ତି ରାଜ୍ୟ ସରକାର। ଏପ୍ରିଲ 22 ତାରିଖରେ କେନ୍ଦ୍ର ଅର୍ଥ କମିଶନ ଓ ରାଜ୍ୟ ଅର୍ଥ କମିଶନରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ବିଭିନ୍ନ ପଞ୍ଚାୟତକୁ କୁହାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଏହିସବୁ ଜାଗାରେ କେତେ ଟଙ୍କା ଖର୍ଚ୍ଚ ହୋଇଛି 19 ତାରିଖ ସୁଦ୍ଧା ତାହାର ବିସ୍ତୃତ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ବିଶେଷ କରି ସିଭିଲ କନଷ୍ଟ୍ରକ୍ସନ, ବୈଦ୍ୟୁତିକରଣ, ଶର୍ଯ୍ୟା ପ୍ରସ୍ତୁତି, ପାନୀୟ ଜଳ, ଶୌଚାଳୟ ପରି ବ୍ୟବସ୍ଥା ପାଇଁ କେତେ ଅର୍ଥ ଖର୍ଚ୍ଚ ହୋଇଛି ତାହାର ରିପୋର୍ଟ ଦେବାକୁ କୁହାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳ, ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଓ ବିଡିଓଙ୍କୁ ଚିଠି ଲେଖି 19 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ କହିଛନ୍ତି ବିଭାଗୀୟ ସଚିବ। କିନ୍ତୁ ସରକାରଙ୍କ ଏହି ରିପୋର୍ଟ କାର୍ଡ ମଗାଯିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଟିଏମ୍ସି ସେଣ୍ଟର ପରିଚାଳନାରେ ଥିବା ସରପଞ୍ଚମାନେ। ଆମ ସରପଞ୍ଚ ଗୁଡ଼ାକ କ'ଣ ଖାଲି କୋଟିପତି ଯେ ସିଏ କୁଆଡ଼େ ତାଙ୍କ ବାପା ବିଲ ବିକିକି ପଇସା ଖର୍ଚ୍ଚ କରିବେ, ସରକାର ପ୍ରଚାର କରିବେ, ଗୋଟେ କାମ କରିବେ, ଗୋଟେ ପ୍ରଚାର କଲାବେଳେ କହୁଛନ୍ତି 5 ଲକ୍ଷ ଲୋକ ଶୁଣିଦେଲେ ସରପଞ୍ଚମାନଙ୍କ ପାଇଁ 5 ଲକ୍ଷ ଆଇଛି, ସେ ଗୋଟେ ଗୋଟେ କୋଟିପତି ହେଇଯିବେ ଏଥର ଆଉ, ଲୋକ ଏମିତି ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ 5 ଲକ୍ଷ ବାଦ ଆମର 10 ଲକ୍ଷ ପାଖାପାଖି ଖର୍ଚ୍ଚ ହେଲାଣି, କିନ୍ତୁ ଆମେ ପଇସାର ମୁହଁ ଦେଖିନୁ। ଗାଁକେ ଗାଁ ଫେର୍ ଏନ୍ତା ବୁଲିକେ ଯାଉଛୁଁ, କିନ୍ତୁ ସରକାର ଯେନ୍ ପ୍ରକାର ଘୋଷଣା କରୁଛନ୍ ସେ ପ୍ରକାର କିଛି ଆମକେ ଦେବାରନି, ବହୁତ ହଇରାଣ ହେଉଛନ୍ ଲୋକମାନେ, ଫେର୍ କିଛି ସୁବିଧା ଫେର୍ ନିନ। ସେପଟେ ବିଭାଗର ଏହି ଚିଠି ଭିତରେ ବଡ଼ ଦୁର୍ନୀତିର ଗନ୍ଧ ବାରିବା ସହ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ଦାବି କରୁଛି ସରକାର ଏନେଇ ବିସ୍ତୃତ ତଥ୍ୟ ଦିଅନ୍ତୁ। ସେହିଭଳି କଂଗ୍ରେସ ଅଭିଯୋଗ କରିଛି ପୂର୍ବ ଘୋଷଣା ଅନୁସାରେ ସବୁ ପଞ୍ଚାୟତକୁ ଏପର୍ଯ୍ୟନ୍ତ 5 ଲକ୍ଷ ମିଳିନାହିଁ, ତେବେ ତଥ୍ୟ ଆସିବ କୋଉଠୁ। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ସରକାର କୋଉ ଫଣ୍ଡରୁ ଏତିକି ପଇସା ଖର୍ଚ୍ଚ କରିଛନ୍ତି ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଆସିବା ଦରକାର ଅଛି, ଏବଂ ଟିଏମ୍ସି ଗୁଡ଼ିକରେ କେଉଁ ପଞ୍ଚାୟତରେ କେତେ ଖର୍ଚ୍ଚ ହୋଇଛି, କେଉଁ ଜିଲ୍ଲାରେ କେତେ ଖର୍ଚ୍ଚ ହୋଇଛି ତାର ଏକ ସ୍ପଷ୍ଟ ଚିତ୍ର ବି ଦେବାର ଆବଶ୍ୟକତା ଅଛି। ତେଣୁକରି ରାଜ୍ୟ ସରକାର ଯେଉଁ ଗୋଟିଏ ବିନ୍ଦୁରେ ଠିଆ ହୋଇକି ତା ଚାରିପଟେ ବୁଲିବାକୁ ଚେଷ୍ଟା କରୁଛନ୍ତି ସେଇଟା ନ କରନ୍ତୁ। ଟଙ୍କା ଦେଇନାହାନ୍ତି, ପରମୁହୂର୍ତ୍ତରେ ଗୋଟେ ଚିଠି ଗଲା ପଞ୍ଚାୟତ ଫଣ୍ଡରୁ ଖର୍ଚ୍ଚ କର, ରାଜ୍ୟ ସରକାର ଦେବି ବୋଲି ପ୍ରଥମେ କହିଲେ, ପରମୁହୂର୍ତ୍ତରେ କହିଲେ ପଞ୍ଚାୟତ ଫଣ୍ଡରୁ ସେ 5 ଲକ୍ଷ ଟଙ୍କା ଖର୍ଚ୍ଚ କର। ଏବଂ ଯାହା ମୋ ପାଖରେ ତଥ୍ୟ ରହିଛି, ଏସ୍ଆର୍ସିଙ୍କଠୁ ମାତ୍ର 50 କୋଟି ଟଙ୍କା ସେମାନେ ଆଣିଛନ୍ତି। ଏ 50 କୋଟି ଟଙ୍କା କେଉଁଟା ଖର୍ଚ୍ଚ କରିଛନ୍ତି, କ'ଣ କରିଛନ୍ତି, ରାଜ୍ୟ ସରକାର ପାଖରେ ତଥ୍ୟ ନାହିଁ। ଆଗ ତ ହିସାବ ମଗାଯାଇଛି ଫର୍ମାଟ୍ରେ, ଏହି ସ୍ୱଚ୍ଛତାର ତ ହେଉଛି ପ୍ରଥମ ପ୍ରମାଣ ଯେ ସରକାର ତାକୁ ବିଲ୍ ଟୋଟାଲି ଆଟେକୁ ନ ଦେଇକରି ଗୋଟେ ଫର୍ମାଟ୍ କରିଛନ୍ତି, ତା'ର ଗୋଟେ ତଦବିର କରିବା ପାଇଁ ଚେକ୍ ଆଣ୍ଡ ବାଲାନ୍ସ ସିଷ୍ଟମ୍ କରିଛନ୍ତି ଏବଂ ଇଭାଲୁଏସନ୍ କରି ଫର୍ମାଟ୍ ଡେଭଲପ୍ କରିଛନ୍ତି, ପଞ୍ଚାୟତରାଜ ସେକ୍ରେଟାରୀ ତାକୁ ଦେଇଛନ୍ତି। ତେଣୁ ଏଇଟା ଭଲ ପଦକ୍ଷେପ ଦେଇଛନ୍ତି, ସଠିକ୍ ପଦକ୍ଷେପ। ବାହାରୁ ଆସୁଥିବା ପ୍ରବାସୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପଞ୍ଚାୟତରେ ଟିଏମ୍ସି ସେଣ୍ଟର ବ୍ୟବସ୍ଥା କରାଯାଇଛି। ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଚଳାଇବା ଲାଗି 5 ଲକ୍ଷ ଯୋଗାଇ ଦେବାକୁ ମଧ୍ୟ ଘୋଷଣା କରିଥିଲେ ସରକାର। କିନ୍ତୁ ବିଭିନ୍ନ ସମୟରେ ଅନେକ ଜାଗାରୁ ଟିଏମ୍ସି ସେଣ୍ଟରରେ ଅବ୍ୟବସ୍ଥା ସହ ବ୍ୟାପକ ଦୁର୍ନୀତିର ଅଭିଯୋଗ ବି ଆସିଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗସ୍ ଷ୍ଟଡି।